ମହାମହିମ ରାଷ୍ଟ୍ରପତିଙ୍କୁ ଆଜି ଭେଟିଛନ୍ତି ପ୍ରଜାପିତା ସଂଗଠନ ସଦସ୍ୟମାନେ, କାହିଁକିନା 2009 ଯଦି ଦେଖିବା ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ଏଇମାନଙ୍କ ସହିତ ହିଁ ସମୟ ବିତେଇଛନ୍ତି, ଘଣ୍ଟା ଘଣ୍ଟା ଧରି ମେଡିଟେସନ୍ କରିଛନ୍ତି। ଆମେ ମଧ୍ୟ କାଲି ସେ କଥାବାର୍ତ୍ତା ଆମେ କରିଛନ୍ତି, ସିଧାସଳଖ କଥା ହେବା। ଆଜି ସକାଳୁ ସକାଳୁ ପ୍ରଜାପିତା ବ୍ରହ୍ମକୁମାରୀର ଯେଉଁମାନେ ସଦସ୍ୟ ରହିଛନ୍ତି ସେମାନେ ମହାମହିମଙ୍କୁ ଭେଟିଛନ୍ତି, କିଛି ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ 2009 ମ୍ୟାଡ଼ାମ ଦ୍ରୌପଦୀ ଆପଣମାନଙ୍କ ସହିତ ମାନେ ସାଧାରଣ ମଣିଷ ଭଳିଆ ମିଶୁଥିଲେ, ଆଜି ପ୍ରୋଟୋକଲ୍ ହିସାବରେ ଆପଣ ଯାଇଥିଲେ ଭେଟିଥିଲେ ତାଙ୍କୁ, କ'ଣ ଆଲୋଚନା ମ୍ୟାଡ଼ାମ ହେଲା? ଆଲୋଚନା ମାନେ ଆମେ ଦିଦି ମ୍ୟାଡ଼ାମଙ୍କ ସହିତ ଟିକେ ମିଶିବାକୁ ସମସ୍ତେ ଆସିଥିଲୁ, ଯେହେତୁ ଆମର ବ୍ରହ୍ମକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟ ସେ ଜଣେ ସଦସ୍ୟ ଅଟନ୍ତି ପରିବାରର, ତେଣୁ ବହୁତ ଖୁସି ହେଲେ ଆଉ ତାଙ୍କ ସହିତ ଆମର ଟିକେ ଖୁସି ମାନେ ମୁଲାକାତ ହେଲା। ଆଉ ସଂଗଠନକୁ ନେଇକି କିଛି ଅଧିକ କେମିତି ବଢ଼ିପାରିବ କ'ଣ ସେ ବିଷୟରେ କିଛି ଆଲୋଚନା ହେଲା? ଆଲୋଚନା ସେ ବି ଜାଣୁଛନ୍ତି ଯେ ବ୍ରହ୍ମକୁମାରୀ ପ୍ରୋଗ୍ରାମ ବେଶୀ ହେଉଛି କହିଲେ ନିଜେ, ତେଣୁ ଉନ୍ନତି ହଉ ସେ ସମ୍ଭାବନା ଦେଲେ। 5 ସମୟ ଥିଲା, ପ୍ରୋଟୋକଲ୍ କମ୍ ଥିଲା, ଏବେ ମହାମହିମ ମଧ୍ୟ ବାହାରିବେ ଆଉ କିଛି ସମୟ ପରେ। ଆଜ୍ଞା କାଲି ମଧ୍ୟ ଆମେ କଥାବାର୍ତ୍ତା ଯେତେବେଳେ ହଉଥିଲୁ 2009 ମ୍ୟାଡ଼ାମ ପ୍ରେସିଡେଣ୍ଟ ଆପଣଙ୍କର ଦିଦି ବୋଲି ଆପଣ ପରିଚୟ ପାଆନ୍ତି, ଆଜି 5 ଭେଟିଲେ କିଛି ପୁରୁଣା ସ୍ମୃତି ଆଜି ମନେ ପକେଇଲେ କି? ପୁରୁଣା ସ୍ମୃତି କହିଲେ ବର୍ତ୍ତମାନ ମ୍ୟାଡ଼ାମ ଆମକୁ କହିଲେ ଯେ ନିଜର ଉନ୍ନତି କରିବା ସାଥିରେ ଦେଶର ଉନ୍ନତି, ଜାତିର ଉନ୍ନତି ଏବଂ ସମାଜର ଉନ୍ନତି ପଛରେ ବି ସମୟ ଦେବା ବହୁତ ଦରକାର ଅଛି। ସେଥିରେ ଆମେମାନେ ୟୁଥ ସମାଜ ସଂସାର ପାଇଁ ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ କରିପାରିବା, ସେଥିରେ ମଧ୍ୟ ଆମର ନିଜର ସମସ୍ତଙ୍କର ନିଜର ଧ୍ୟାନ ରହିବା ଦରକାର ଯେ କେଉଁ ପ୍ରକାର ଭାବରେ ଆମେ ସମାଜର ଉନ୍ନତି କରିପାରିବା। କେତେ ଜଣ ଆପଣ ଭେଟିବା ପାଇଁ ଯାଇଥିଲେ? 21 ମେମ୍ବର୍ସ ଦେଖା କରିବା ପାଇଁ ଯାଇଥିଲୁ। ରାଷ୍ଟ୍ରପତି ହେବା ପରେ କେବେ ଆଉ ଯାଇନାହାନ୍ତି ଆପଣଙ୍କର ଯୋଉ ସଂଗଠନର ଯୋଉ ଅଛି ସ୍ମୃତି ଇନଭିଟେସନ? ଆମେ ହାଟବାଦଳରେ ଗୋଟେ ପ୍ରୋଗ୍ରାମ କରିଥିଲୁ, ସେତେବେଳକୁ ସେ ପୂର୍ବରୁ ଯେତେବେଳେ ଆସିଥିଲେ ରାଇରଙ୍ଗପୁରକୁ ସେତେବେଳକୁ ଆସିଥିଲେ, ସେ ପ୍ରୋଗ୍ରାମ ଆଟେଣ୍ଡ କରିଥିଲେ, ଆମ ନିଶାମୁକ୍ତ ପ୍ରୋଗ୍ରାମ ଗୋଟେ କରିଥିଲୁ ସେଥିରେ ହାଟବାଦଳାଠାରେ। ଇନଭିଟେସନ୍ ତ ବର୍ତ୍ତମାନ ତ ଦିଆ ହୋଇନାହିଁ ରାଇରଙ୍ଗପୁର ଆସିବା ପାଇଁ, ମେଲ୍ ଦେଇଥିଲୁ ଏଇ ଯେଉଁ ଆସୁଛନ୍ତି ସେଥିପାଇଁ ଆମେ ଗୋଟେ ମେଲ୍ ଦେଇଥିଲୁ ଯେ ଭିଜିଟ୍ କରନ୍ତୁ ବୋଲିକିନା, ବଟ୍ ପ୍ରୋଟୋକଲ୍ର ନିହାତି ଭାବରେ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ଏଇ କିଛି ସମୟ ପରେ ମହାମହିମ ସିଧାସଳଖ ବାହାରିବେ ପାହାଡ଼ପୁରକୁ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା, ଯେହେତୁ ଆମେ ଆଲୋଚନା କରିଥିଲେ ଅପା କାଲି ମଧ୍ୟ ଆମେ ଆଲୋଚନା କରୁଥିଲେ, ଆଉ ଆଜି ଆପଣ ମହାମହିମଙ୍କୁ ଭେଟିଲେ ଯେହେତୁ ଆପଣଙ୍କର ଦିଦି ଆଉ ଆମର ମ୍ୟାଡ଼ାମ ପ୍ରେସିଡେଣ୍ଟ, କେମିତି ଆଜି ଆଲୋଚନା ହେଲା, କେତେ ସମୟର କଥାବାର୍ତ୍ତା ହେଲେ? ବହୁତ ସର୍ଟ। କ'ଣ ଆଲୋଚନା କଲେ ମ୍ୟାଡ଼ାମ? ଆଲୋଚନା କିଛି ନାହିଁ, ଜଷ୍ଟ ସେ ଆମକୁ ଦେଖି ଖୁସି ହେଉଥିଲୁ, ଆମେ ତାଙ୍କୁ ଦେଖି ଖୁସି ହେଉଥିଲୁ, ମାତ୍ର 5 ଭିତରେ ଏ ଖୁସିର ବାର୍ତ୍ତା ବାସ। ଭାଇ କ'ଣ ଆଜି ଆଉ ବିଶେଷ କଥାବାର୍ତ୍ତା ହେଲେ କି ଆଲୋଚନା କଲେ କି? ବେଶୀ କିଛି ନାହିଁ, ସିଏ ଆମକୁ ଦେଖି ବହୁତ ଖୁସି ହେଲେ, ଆଉ ଆମେ ତ ତାଙ୍କ ସହିତ ବହୁତ ପୁରୁଣା ପରିଚୟ, ସେ ବହୁତ ଖୁସି ହେଲେ ଆଉ କହିଲେ ହଉ ଆଉ ଥରେ ଆସିଲେ ଆଉ ଥରେ ମିଶିବା। ଆଉ କେତେ ମିନିଟ୍ର କଥାବାର୍ତ୍ତା ଆପଣ ହେଲେ? 5 ମାତ୍ର 5 ଆଉ କିଛି ସଂଗଠନ ବିଷୟରେ କଥା ହଉଥିଲେ କି, ସମାଜ ପ୍ରତି କିଛି କର୍ତ୍ତବ୍ୟ ଏସବୁ ବିଷୟରେ କିଛି ଆଲୋଚନା ହଉଥିଲା କି? ହଁ ବହୁତ କିଛି କଥାବାର୍ତ୍ତା ହେଲୁ, ବହୁତ ଖୁସି ହେଲୁ, ଖୁସି ହେଲୁ। ଅପା ଏଇ ଯେଉଁ ପୁରୁଣା ସ୍ମୃତି ଆପଣଙ୍କ ସହିତ ଘଣ୍ଟା ଘଣ୍ଟା ଧରି ବସିବା ମେଡିଟେସନ୍ କରିବା, ଏ ଉପରେ କିଛି କହୁଥିଲେ କି କିଛି ମନେ ପଡ଼ୁ? ସମୟ ନଥିଲା ଜଷ୍ଟ, କାହିଁକି ଆମେ ସମୟ ତାଙ୍କର ବରବାଦ କରିବା ପାଇଁ ମୁଁ ଚାହୁଁନଥିଲି, ସେ ତାଙ୍କ ସମୟର ସଦୁପଯୋଗ କରନ୍ତୁ, ସେଥିପାଇଁ ଅଳ୍ପ ସମୟ ଭିତରେ ହିଁ ଆମେ କାର୍ଯ୍ୟାଳୟ ବା ଆପଣଙ୍କର ଯେଉଁ ଅଫିସ୍ ଅଛି ସେଇଠିକୁ ପରବର୍ତ୍ତୀ ମୁହୂର୍ତ୍ତରେ ଇନଭିଟେସନ୍ ପାଇଁ କିଛି କଥା ହେଲେ କି? ନା ସେମିତିଆ କିଛି କହିନି, କିନ୍ତୁ 5 କଥା। ନିହାତି ଭାବରେ ଇଏ ଥିଲେ ପ୍ରଜାପିତା ସଂଗଠନର ସଦସ୍ୟମାନେ ଥିଲେ, କାଲି ମଧ୍ୟ ଆମେ ଆଲୋଚନା କରିଥିଲୁ ଯେହେତୁ ମ୍ୟାଡ଼ାମ ପ୍ରେସିଡେଣ୍ଟ 2009 ଏହି ସଂଗଠନ ସହିତ ଜଡ଼ିତ ଅଛନ୍ତି ଏବଂ ଅନେକ ସମୟରେ ଆଧ୍ୟାତ୍ମିକତାର ପରିଚୟ, ଆଧ୍ୟାତ୍ମିକତାର ଦର୍ଶନ ମାର୍ଗ ଏସବୁକୁ ଆପଣେଇଛନ୍ତି, ତେଣୁ ମ୍ୟାଡ଼ାମ ପ୍ରେସିଡେଣ୍ଟ ହୋଇସାରିଲା ପରେ ମଧ୍ୟ ଆଜି ବି ସେହି ଆଧ୍ୟାତ୍ମିକତା ଜଗତରେ ବେଶ୍ ନିଜର ଗୋଟେ ମନସ୍କାମନା ରଖନ୍ତି, ନିଜକୁ ସେଇଥିରେ ସମର୍ପିତ କରନ୍ତି ଏବଂ ଆଜି ଭେଟ ହୋଇଛନ୍ତି ପ୍ରଜାପିତା ସଂଗଠନର ସଦସ୍ୟମାନେ ଏବଂ 5 ଭେଟଘାଟ ପରେ ମଧ୍ୟ ସେଇ ଖୁସି ମ୍ୟାଡ଼ାମଙ୍କର ସେଇ ସମସ୍ତଙ୍କୁ ମନେ ରଖିଛନ୍ତି, ଆଉ କିଛି ସମୟ ପରେ ମ୍ୟାଡ଼ାମ ପ୍ରେସିଡେଣ୍ଟ ଏଇଠୁ ସିଧାସଳଖ ବାହାରିବେ ପାହାଡ଼ପୁର ଗସ୍ତରେ। ରାଇରଙ୍ଗପୁରରୁ କ୍ୟାମେରା ପର୍ସନ ଟୁନା ମଣ୍ଡଳଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।